ଆମ ପଞ୍ଚାୟତରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ହେଉ, ଆପଣ କୁହନ୍ତୁ କେନ୍ଦ୍ରୀୟ ଅର୍ଥ ଅନୁଦାନ ହେଉ, ରାଜ୍ୟ ସରକାରଙ୍କର ଅର୍ଥ ଅନୁଦାନ ହେଉ, ମନରେଗା ହେଉ, କିମ୍ବା ଆପଣ ଯେଉଁ CFCSF ଫଣ୍ଡ କହୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ଦେଖିଲୁ ଯେ ଦିନେ ମୁଁ ଅନଲାଇନ୍ ଦେଖିଲି ଯେ ଦୁର୍ନୀତି ହେଇଛି, ଯେଉଁ ଜାଗା ଗୁଡ଼ା ବିଲ୍ ହେଇଛି ସେ ଜାଗାରେ କିଛି କାମ ହେଇନି। ନହେଲା ପରେ ମୁଁ ଗତ ଏପ୍ରିଲ ମାସ 20 ତାରିଖ 4 ମହିନାରେ ଗଞ୍ଜାମ ଜିଲ୍ଲା ଲୋକସୂଚନା ଅଧିକାରୀଙ୍କୁ ଚିଠି କଲି। ମେ 11 ମୋତେ ଗୋଟେ ଚିଠି ହେଲା ଯେ ଆମେ ସମସ୍ତ ଅଧିକାରୀଙ୍କୁ ଅବଗତ କରିଛୁ ଏ ବିଷୟରେ। କଲାପରେ କିଛି ଦିନ ପରେ ମୋତେ ପୁଣି ଚିଠି ହେଲା, ତଥ୍ୟ ମୋତେ ଦିଆଗଲା। ଦିଆଗଲା ପରେ ମୋତେ ସନ୍ତୁଷ୍ଟ ନ ଲାଗିବାରୁ ପୁଣି ମୁଁ 6 ତାରିଖରେ ମୁଁ ଆମର ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିଠି କଲି ଯେ ମୋତେ ଏ ପ୍ରକାର ତଥ୍ୟ ଦିଆଯାଉ, ମନରେଗା ଯୋଜନାରେ ଦିଆଯାଉ, CFCSF ଯେକୌଣସି ଆମର ଯେଉଁ ସରକାରଙ୍କର ସ୍କିମ୍ ଅଛି ହେଲେ ତା। ପୁଣି ସେଇଠୁ ମୋତେ 17 ତାରିଖରେ ଗଲା ମାସ 7 ମହିନା 17 ମୋତେ ଚିଠି ମିଳିଲା। ମିଳିଲା ପରେ 17 ପୁଣି 19 20 ତାରିଖ ଦିନ ମୁଁ ଆମ ଚାଷ କାର୍ଯ୍ୟ ବିଲରୁ ଫେରି କାର୍ଯ୍ୟକାରୀ ସକାଳ ସମୟରେ ଫେରିଥିବା ସମୟରେ ସରପଞ୍ଚଙ୍କର ଉପ ଖଗେଶ୍ୱର ପ୍ରଧାନ ଭାବରଡ଼ା ଗ୍ରାମ ପଞ୍ଚାୟତର ଆଉ ନୂଆସାହି ୱାର୍ଡ଼ ମେମ୍ବର ସଦସ୍ୟଙ୍କ ସ୍ୱାମୀ ବାବୁଲା ସାହୁ ମୋତେ ମୋ ସାଇକେଲ ଆଗରେ ଛିଡ଼ା ହେଲେ। କହିଲେ ତୁ ଯେତେ ଶୀଘ୍ର ପାରୁଛୁ ତୁ ଯେଉଁ ସୂଚନା ଅଧିକାର ଦରଖାସ୍ତ ପ୍ରତ୍ୟାହାର କରେ, ନହେଲେ ତୋ ଜୀବନକୁ ଆମେ ସମ୍ପୂର୍ଣ୍ଣ ଭାବେ ମାରି ହତ୍ୟା କରିଦେବୁ, ତୁ ଆମ ସାଥିରେ ଲାଗିଲେ କାହିଁରେ ପାରୁ, ଅର୍ଥନୀତିରେ ପାରୁ ନା ବାହୁବଳରେ ପାରୁ। କହିଲେ ଭାବଡ଼ାରେ କେଡ଼େ କେଡ଼େ ବ୍ୟୁରୋକ୍ରେଟ୍ ଅଛନ୍ତି, ଆଜି ପର୍ଯ୍ୟନ୍ତ କିଏ କିଛି କରିପାରୁନି, ତୁ କ'ଣ କରିପାରୁ। ତାପରେ ମୁଁ ଯାଇକିରି ଆମର ପୋଲସରା ଆଦର୍ଶ ଥାନାରେ 20 ତାରିଖ ଦିନ ମୁଁ FIR ଦେଲି। FIR ଦେଲା ପରେ 20 ତାରିଖ 21 ତାରିଖ ରେଜିଷ୍ଟ୍ରେସନ ହେଲା, କେସ୍ ରେଜିଷ୍ଟ୍ରେସନ, କିନ୍ତୁ ଇନକ୍ୱାରୀ ହେଲାନି ଆଜି ପର୍ଯ୍ୟନ୍ତ କୌଣସି ଲୋକକୁ, କାହିଁକିନା ମୋ ପାଖରେ ଅର୍ଥବଳ ନାହିଁ କି ବାହୁବଳ ନାହିଁ, କେବଳ ମୋ ପାଖରେ ଜ୍ଞାନ ଅଛି, ମୋ ଜ୍ଞାନ ଅନୁସାରେ ଆଉ ମୋ ସାହସ ଅନୁସାରେ ମୁଁ ଯିବି। ଆର ମୋର ଗଣମାଧ୍ୟମ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଏ ଯେଉଁ ତଥ୍ୟ ଲୋକଲୋଚନକୁ ଆସୁ, ସମସ୍ତେ ଜାଣନ୍ତୁ, କାହିଁକିନା ଏଇଟା ସମସ୍ତଙ୍କର ଟିକସ। ଆମର ଏଇ ବିଷୟରେ ଆଲୋଚନା କରିବି, ଆହୁରି ମୋତେ ତଥ୍ୟ ମିଳିବାର ଅଛି। ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଗତ ଅଗଷ୍ଟ 2 ତାରିଖରେ ମଧ୍ୟ ମୁଁ ଦରଖାସ୍ତ ପାଇଁ ପଇସା ବାନ୍ଧି ଦେଇଛି 21-30 ପେଜ୍ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ତଥ୍ୟ ମିଳିନି। ଦେଲା ପରେ ଆହୁରି ମଧ୍ୟ ମୁଁ ଯେଉଁ ସବୁ ତଥ୍ୟ ମୁଁ ମେଜ୍ କରି ଲୋକ ସର୍ବଜନୀନ କରାଯାଉ, କାହିଁକିନା ସମସ୍ତେ ଟିକସ ଦେଉଛନ୍ତି, ଆମ ଟିକସରେ ବଜେଟ୍ ଉପସ୍ଥାପନା ହେଉଛି, ଯେଉଁ ବଜେଟ୍ରେ କି ଆମ ଗାଁ ହେଉ ଆମ ସହର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ପାଇଁ ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ସେ ଟଙ୍କା ସଦୁପଯୋଗ ନକରି ଦୁରୁପଯୋଗ କରାଯାଉଛି। ଆଜି କୁହନ୍ତୁ ସରପଞ୍ଚଙ୍କର ପୁଅ ଖଗେଶ୍ୱର ପ୍ରଧାନରେ GST ବିଲ୍ ଥାଇକରି ମଧ୍ୟ ସେ ଆଜି ମନରେଗା ଯୋଜନାରେ କାର୍ଡ଼ ଥାଇ ସେମାନେ ଦିନ ମଜୁରିଆ ଟଙ୍କା ପାଉଛନ୍ତି, ପ୍ରକୃତ ହିତାଧିକାରୀ ପାଉନାହାନ୍ତି ଆଜି।